ଆମର ବନ୍ଧୁ ଆଉ ଜଙ୍ଗଲର ଜୀବଜନ୍ତୁ ସେମାନେ ସବୁ ମୋର ଭାଇ। ମା ମୁଁ ଟିକେ ସମୟ ଯାଉଛି, ଫେରିବା ଟିକେ ଡେରି ହେବ। ଆମେ ଆଦିକାଳରେ ଏ ଜଙ୍ଗଲରେ ବାସ କରୁଛୁ। ଆମେ ଆଦିବାସୀ। ଏ ଜଙ୍ଗଲ ଆମର ଇଂରେଜ ମାନେ ଆମର ଧର୍ମ ପରିବର୍ତ୍ତନ କରି ଆମର ମାଟି ମାଉ ଆମର ଛଡେଇ ଦେଇ ପାରିବେ। ଆମେ ଇଂରେଜଙ୍କ ସାମ୍ନାରେ ମୁଣ୍ଡ ରହିବା ନାହିଁ, ଆତ୍ମସମ୍ମାନ ପାଇଁ ଲଢେଇ କରିବେ।